ବେଙ୍ଗଲ ତଥାପି ଏଇ ଯେଉଁ କୋଷ୍ଟାଲ ଜିଲ୍ଲା ସବୁ ଅଛି ଏ କୋଷ୍ଟାଲ ଜିଲ୍ଲାରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି ପ୍ଲସ୍ ପବନ ହେବାର ସମ୍ଭାବନା ରହିଛି ତ ଶକ୍ତି ବିଭାଗ ମାଧ୍ୟମରୁ ଆମେ ଆଡିକ୍ୱେଟ୍ ପ୍ରିପେୟାର୍ଡନେସ୍ ରଖିଛୁ କି ରିଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସ ଯେତେ ଶୀଘ୍ର ହୋଇପାରିବ ତାକୁ କରାଯିବ ପ୍ଲସ୍ ତାଦ୍ୱାରା ରିଷ୍ଟୋରେସନ୍ ଶୀଘ୍ର ହେଲେ ଦୁଇଟି ମୁଖ୍ୟ ସମସ୍ୟା ହୁଏ ଏକ ତ ପାଣି ସପ୍ଲାଏ ଇଜ୍ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ପାଣି ସପ୍ଲାଏ ବିଦ୍ୟୁତ୍ ନ ରହିଲେ ପାଣି ସପ୍ଲାଏ ହୋଇପାରିବ ନାହିଁ ପ୍ଲସ୍ ଅଦର୍ କମ୍ୟୁନିକେସନ୍ ସିଷ୍ଟମ୍ ସବୁ ଷ୍ଟାଣ୍ଡ ଷ୍ଟିଲ୍ ହୋଇଯାଏ ଯଦି ଇଲେକ୍ଟ୍ରିକ୍ ନଥାଏ ତ ତା ପାଇଁ ସମ୍ପୂର୍ଣ୍ଣ ଆକାରରେ ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ ଅଛି ଦ୍ୱିତୀୟ ହେଲା କୃଷି ବିଭାଗର ଯେଉଁ ଆପଣ ପଚାରୁଥିଲେ କୃଷି ବିଭାଗର ବର୍ତ୍ତମାନ ଧାନ ଅମଲ ହେବାର ସମୟ ଆସିଯାଇଛି ବଟ୍ ସେଥିରେ ଯାହା ଏବେ ଡିପାର୍ଟମେଣ୍ଟାଲ ରିଭ୍ୟୁ ହୋଇଛି ମୋ ରିଭ୍ୟୁଟା ଏବେ ହେବାର ଅଛି ସେକେଣ୍ଡ ହାଫ୍ରେ ମୁଁ ଖାଲି ଏତିକି କହିବି କି ଅମଲ ହେଲେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଧାନ ହୁଏ ସେଇଟା ଅର୍ଲି ଭେରାଇଟି ହୁଏ ତ ଏ କୋଷ୍ଟାଲ ବେଲ୍ଟରେ ସେତିକି ଇଫେକ୍ଟ ତାର କୃଷି ଉପରେ ନ ହୋଇପାରେ ଯେତିକି ୱେଷ୍ଟର୍ଣ୍ଣ ବେଲ୍ଟରେ ହେବ ବଟ୍ ବର୍ଷା ହେବ ବର୍ଷା ହେଲେ ବି ସେ ବର୍ଷା ପାଣିଟା ନିଷ୍କାସନ ହୋଇଯିବ ଦ୍ୟାଟ୍ ଇଜ୍ ବର୍ତ୍ତମାନର ଯାହା ସ୍ଥିତି ଜଣାପଡ଼ୁଛି ଆଉ ସାଇକ୍ଲୋନର ନାଁ ତ ଜାଣିଛନ୍ତି ନା ଦାନା ଦାନା ଇଫେକ୍ଟ କରିବ କିଛି ଅଂଶ ସେଟା ବଡ଼ କଥା ହେଉଛି ଯେ ଯେଉଁ ବିଜୁଳି ବିଭାଗର ଯେଉଁ ସବୁ ଅଧିକାରୀମାନଙ୍କର ଛୁଟି ସେମାନଙ୍କର କ୍ୟାନସଲ ହେବା କଥା ପ୍ରିପେୟାର୍ଡନେସ୍ କେମିତି ରହିବ ସବୁ ତା ପାଇଁ ଅଲରେଡ଼ି ଚିଠିଗା ଦିଆ ସରିଛି ଡିପାର୍ଟମେଣ୍ଟ ଲେଭେଲରେ ବି କରା ପଠାଯାଇଛି ଟାଟା ଡିସ୍କମ୍ ବି କରିସାରିଛି ଅଧିକା ମ୍ୟାନ୍ପାୱାରର ବ୍ୟବସ୍ଥା ବି କରାଯାଇଛି ଡିଟେଲ୍ ଆପଣଙ୍କୁ କେଉଁ କେଉଁ ଜାଗାରେ କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି ଆମେ ଇନ୍ ରାଇଟିଂ ଆଉ ଘଣ୍ଟେ ଦୁଇ ଘଣ୍ଟା ପରେ ଆପଣଙ୍କୁ ଦେଇଦେବୁ କାହିଁକି ଏଇଟା 24 ତାରିଖ ପୂର୍ବରୁ ଖାଲି ବର୍ଷାର ଆକଳନ କରାଯାଉଛି କି ମେଟ୍ ଡିପାର୍ଟମେଣ୍ଟ ବି କହୁଛି କି ବର୍ଷା ବଢ଼ିବ ବଟ୍ କେତେ ଆଇ ଅଫ୍ ଦ ଷ୍ଟର୍ମ କେଉଁ ଡାଇରେକ୍ସନରେ ମୁଭ୍ କରିବ ସେଇଟା 24 ତାରିଖ ପୂର୍ବରୁ ଜଣାପଡ଼ିବନି ନିର୍ଦ୍ଦେଶ ଚାଷୀମାନଙ୍କୁ ଦିଆହେଇଛି କି ଭାଇ ତୁମେ ଯେଉଁ ଜାଗାରେ ଯେଉଁମାନେ ତାଙ୍କର ଧାନକୁ କଟାକୁଟି କରିସାରିଛନ୍ତି ତାକୁ ଭଲ ଆକାରରେ କଭର୍ କରିକରି ରଖିବେ ଯାହାଦ୍ୱାରା ସେଇଟା ନଷ୍ଟ ହେବ ନାହିଁ ଯେଉଁ ଜାଗାରେ କଟା ହେଇନି ସେଥିରେ ବେଶୀ ନାହିଁ ଇଫେକ୍ଟ ହେବାର ସେ ପାଣିଟା ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରିପେୟାର୍ଡନେସ୍ ହେଇଛି ସେଥିରେ ଦେଖନ୍ତୁ କମ୍ୟୁନିକେସନ୍ ସିଷ୍ଟମ୍ କେଉଁଠି ମୁଖ୍ୟ ଦରକାର ଆପଣଙ୍କ ଜିଲ୍ଲାପାଳମାନଙ୍କ ଅଫିସକୁ ଆପଣଙ୍କ ପାଣି ସପ୍ଲାଏ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ୟୁ ନିଡ୍ ଇମିଡିଏଟ୍ ପାୱାର ସପ୍ଲାଏ ଟୁ ବି ମେଡ୍ ପ୍ଲସ୍ ଲୋକଙ୍କ ଘର ଦ୍ୱାରକୁ ବି ବିଦ୍ୟୁତ୍ ପହଞ୍ଚାଇବାର ବ୍ୟବସ୍ଥା ନିହାତି ଦରକାର ତ ତାହାକୁ ନେଇକରି ପ୍ରିପେୟାର୍ଡନେସ୍ ଅଛି ଯେଉଁଠି ଟ୍ରାନ୍ସଫର୍ମର ହଉ କି ଲାଇନ୍ ହଉ କି କେବଲ୍ ହଉ ଯେଉଁଟା ଡ୍ୟାମେଜ୍ ଯଦି ହେବ ତାକୁ ରିଷ୍ଟୋର୍ କରିବା ପାଇଁ ପୁରା ପ୍ରିପେୟାର୍ଡନେସ୍ ଡିପାର୍ଟମେଣ୍ଟ ତରଫରୁ ଇଭିନ୍ ଷ୍ଟକ୍ ରଖିବା ପାଇଁ ପ୍ରିପେୟାର୍ଡନେସ୍ କରାଯାଇଛି ସବୁ ଖାଲି ଆମର ଏଫେକ୍ଟେଡ୍ ଏରିଆ ନାହିଁ ପୁରା ରାଜ୍ୟର ସବୁ ବିଭାଗର ଛୁଟି ବାତିଲ କରାଯାଇଛି ପ୍ରଭାବିତ ଅଞ୍ଚଳ କେଉଁଟା ଆଜି କେହି କହିପାରିବେ ନାହିଁ
adequate steps will taken according to the situation. Mu apanku khali aashwasan daba pai chauchi ki Odisha government has the best disaster management in place today. To ame preparedness taku nei kori jaha podakhep neba dorkar ame nouchu preparedness of cyclone ame gote handout ta bi apanku ebe jogei debu jeuthire apan jani paribe ki amar energy vibhag tarafu kon podakhep sabu focus is on all substations and grids sabu rost ethire detail ame deichu ki ko prakar manpower मैनेजमेंट एडिशनल फोर्सेस कौट रखा जा कहीं कोस्टल डिस्ट्रिक्स जोटा एवं पर्यंत मेट डिपार्टमेंट कही कि रेनफॉल अधिका हे विंड वेलोसिटी आफ्टर द आई ऑफ द स्टॉर्म हिट्स लैंड कमी तार इंपैक्टा कमी बट एवं पर्यंत जहाँ से मैंने एस्टिमेट करूछन दैट थ्री डिस्ट्रिक्स मेन थ्री डिस्ट्रिक्स जोटा से मैंने कहन आपण को भद्रक केन्द्रापड़ा पार्शली भद्रक बालासोर ये तीन टा जिला को मेनली से मैंने इम्पैक्टा हो पारे भावुचन एंड इट विल मूव टुवर्ड्स वेस्ट बंगाल बट वर्षा हेले आपण को बारीपदा विल ऑल्सो गेट इफेक्टेड इड़े आपण को कोस्टल डिस्ट्रिक्स जहाँ अच्छी ऑल द वे अप टू गंजाम बर्षा सेठी भी ही पारे एबे पर्यंत को डायरेक्शन को जीव जेतो डॉपलर रडार रो रेंज भीतर को वर्तमान पर्यंत सेटा दाना आसी नहीं दाना डॉपलर रडार रो रेंज भीतर को आसीले ताको आउ प्रिसाइसली से माने कही पारिबे बट उड़ीसा सरकार रो प्रिपेयर्डनेस हमें आरंभ करी करी सब जगह रे ठीक आकार रे प्रिपेयर्ड अछि जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।